ଶୁଭ ସକାଳ ପିଲାମାନେ। ଶୁଭ ସକାଳ। କେମିତି ଅଛ? ଭଲ ଅଛୁ। କେମିତି ଅଛ? ମୁଁ ବହୁତ ଭଲ ଅଛି। ଖାଇକି ଆସିଛ ନା? ସମସ୍ତେ ଖାଇଛ? କାହାକୁ ଭୋକ ଲାଗୁଛି? ଭୋକ ଲାଗୁଛି? ଖାଇ ତମେ କିଛି ଖାଇନ? ହଁ, ମାମା ସେମିତି ଛାଡ଼ିଥିବେ, ଖାଇଛ ପଠେଇଥିବେ। ମିଛ କହୁଛ। ପିଲାମାନେ, ଆଜି କଣ କରିବା କହିଲ? ଆଜି ଗୋଟେ ଗପ ଶୁଣିବା। ସମସ୍ତେ ଗପ ଶୁଣିବ? ଗପ କାହାକୁ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ ଗପ ଶୁଣିବାକୁ। ମତେ ବି ବହୁତ ଭଲ ଲାଗେ ଶୁଣିବା ପାଇଁ ଗପ। ହେଲା, ଆଜି ଆମେ ଗପ କହିବା। ମୁଁ ତମକୁ ଗୋଟେ ଗପ କହିବି, ସମସ୍ତେ ଶୁଣିବ। ସମସ୍ତେ ଶୁଣିବ ତ? ଆରମ୍ଭ କରିବା। କାହା କଥା କହିବି କହିଲ? ଆଜି ଗୋଟେ କହିବି ମାଙ୍କଡ଼ ଆଉ ଗୋଟେ ଲୋକ ବିଷୟରେ, ଟୋପି ବାଲା ବିଷୟରେ କହିବି ଗପ। ହେଲା, ଟୋପି ବାଲା ବିଷୟରେ। ପ୍ରିନ୍ସ, ବସି ଯାଅ, ବସ, ଶୁଣ, ଆରମ୍ଭ କରିବା। ଦିନେ ଗୋଟେ ଟୋପି ବାଲା, ମୁଁ ହଉଛି କିଏ? ଟୋପି ବାଲା। ହେଲା, ମୁଁ ଆଜି ଅପା ଟୋପି ବାଲା। ହେଲା, ଟୋପି ବାଲା ହେଇଛି। ଗୋଟେ ଟୋପି ବାଲା କଣ ହେଲା? ଟୋପି ବିକ୍ରି କରିବାକୁ ଯାଉଥିଲା। ହେଲା, ବଜାରରେ ତାର ଟୋପି ନିଅ, ଟୋପି ନିଅ, ଟୋପି, ଟୋପି ନିଅ, ଟୋପି। ଆଜି କଣ ହେଲା? ତାର କିଛି ବିକ୍ରି ହେଲାନି। ମନ ଦୁଃଖରେ କଣ କଲା ସେ? ଘରକୁ ଫେରିଲା। ଫେରୁଥିଲା, ଉଫ୍, କି ଖରା! ବାଟରେ କେତେ ଜୋରେ ଖରା ହଉଛି। ହେଲା, ଖରା ଦିନ, ଜୋରେ ଜୋରେ ଖରା ହଉଛି। ହେଲା ପିଲାମାନେ, କଣ ହଉଛି? ଖରା ହଉଛି। ସେ ଟୋପି ବାଲା, ମୁଁ ତ ଟୋପି ବାଲା ନା, ମୋ ଦେହରୁ କେମିତି ଝାଳ ବହୁଛି ଦେଖ। ଖରା ଆଉ ଚାଲି ପାରିବିନି, ଯାଉଛି ଏଇ ଗଛ ମୂଳେ ଟିକେ ଶୋଇ ପଡେ। ଉଠିଲେ ଛାଇ ପଡ଼ିଲେ ମୁଁ ଘରକୁ ଯିବି। ଟୋପି ବାଲା କଣ କଲା? ତା ଟୋପି ବାସ୍କେଟକୁ ତଳେ ଥୋଇଦେଲା। ଥୋଇକିନା କଣ କଲା? ଶୋଇ ପଇଲା। ସୁଲସୁଲିଆ ଥଣ୍ଡା ପବନ ଦଉଥିଲା। ତାକୁ ଜୋରେ କଣ ହେଲା? ନିଦ ଲାଗିଗଲା। ସେଇ ଗଛ ଉପରେ କିଏ ରହୁଥିଲା? ମାନେ ରହୁଥିଲେ ଆମର ମଙ୍କି। ଉଠି ଆସ ମାଙ୍କଡ଼, ଉଠି ଆସ। ବହୁତ ଗୁଡିଏ ମାଙ୍କଡ଼ ସେ ଗଛ ଉପରେ ବସିଥିଲେ। ହେଲା, ଆମେ କରିବା। ହେଲା, ମାଙ୍କଡ଼ ଆସ, ଜଣ ଆସ, ଆମର ମାଙ୍କଡ଼ ହବ। ଯାଅ, ଆସ ଆସ। ମାଙ୍କଡ଼ ମାନେ ରହୁଥିଲେ। ଟୋପି ବାଲା କଣ ହେଲା? ଏମାନେ ସମସ୍ତେ ହେଲେ କଣ? ମାଙ୍କଡ଼ ହେଲେ। ହେଲା, ଏମାନେ ସବୁ ଗଛ ଉପରେ ଶୋଇ କଣ ବସିକିନା ଦେଖୁଥିଲେ। ଟୋପି ବାଲା ଯେମିତି ଶୋଇ ପଡିଛି, ସେ ଲୋକଟା କଣ ମୁଣ୍ଡରେ କଣ ପିନ୍ଧିଥିଲା? ଟୋପି ପିନ୍ଧିଥିଲା। କଣ ପିନ୍ଧିଥିଲା? ଟୋପି ପିନ୍ଧିକି ନିଦରେ ଶୋଇଥିଲା। ମାଙ୍କଡ଼ ମାନେ ଆଇଲେ, କଣ କଲେ? ଧୀରେ ଧୀରେ ସମସ୍ତେ ଗୋଟିଏ ଗୋଟିଏ ଟୋପି ନେଇକି ତା ବାସ୍କେଟରୁ ପିନ୍ଧିଦେଲେ। କଣ କଲେ? ବାସ୍କେଟରୁ ଗୋଟିଏ ଗୋଟିଏ ଟୋପି ନେଇକି ସମସ୍ତେ ପିନ୍ଧିଦେଲେ। ହେଲା, ତା ବାସ୍କେଟ ପୁରା ଫାଙ୍କା, ଖାଲି। ହେଲା, ସେ ଟୋପି ବାଲା କଣ ହେଲା? ଧୀରେ ଧୀରେ ତା ନିଦ ଭାଙ୍ଗିଲା। ଯାଉଛି, ଛାଇ ପଇଲାଣି, ମୁଁ ମୋ ଘରକୁ ଯିବି। ଆରେ, ମୋ ଟୋପି କିଏ ନେଲା?